ହ୍ୟାଲୋ ସାଙ୍ଗମାନେ, welcome and welcome back to my another mini vlog. ଆମେ ଆଗ୍ରାରେ ତାଜମହଲ ଦେଖି ସାରି ଅଟୋରେ ବସି ପହଞ୍ଚିଗଲୁ ଆଗ୍ରା ଫୋର୍ଟ ବା ଆଗ୍ରା କିଲ୍ଲାରେ, ଯେଉଁଟାକି ତାଜମହଲ ଠାରୁ 3 କିଲୋମିଟର ଦୂରରେ ଥିଲା। ଏହି କିଲ୍ଲାରେ ଏଣ୍ଟ୍ରି ପାଇଁ ଜଣଙ୍କ ପ୍ରତି 50 ଟଙ୍କାର ଏଣ୍ଟ୍ରି ଟିକେଟ୍ ଦରକାର। ଆଉ ଏଠାରେ ନିଜର ଜିନିଷପତ୍ର ରଖିବା ପାଇଁ ଗୋଟେ କ୍ଲକ୍ ରୁମ୍ ମଧ୍ୟ ରହିଛି। ଆଗ୍ରାର ଏହି କିଲ୍ଲାରେ ଔରଙ୍ଗଜେବ ତାଙ୍କ ବାପା ଶାହଜାହାନଙ୍କୁ 8 ବର୍ଷ ଯାଏଁ ନଜରବନ୍ଦୀ କରି ରଖିଥିଲେ। ଆଉ ଏହି କିଲ୍ଲାରେ ମହାରାଣୀ ଯୋଦ୍ଧାବାଇଙ୍କର ମନ୍ଦିର ଆଉ ରୋଷେଇ ଘର ଆଜି ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳିବ। ଆଗ୍ରାର ଏହି କିଲ୍ଲାଟି ଉଭୟ ହିନ୍ଦୁ ଶୈଳୀ ଆଉ ମୁଗଲ ଶୈଳୀରେ ନିର୍ମାଣ ହୋଇଛି। ଆଉ ଜାଣିଛନ୍ତି କି, ଏହି କିଲ୍ଲା ମଧ୍ୟରେ 1008 କିଲୋ ସୁନାରେ ନିର୍ମାଣ ହୋଇଥିବା ଶାହଜାହାନ ଆଉ ମୁମତାଜଙ୍କର ବେଡରୁମ୍ ରହିଛି। ଅତି ସୁନ୍ଦର ଦେଖାଯାଉଥିବା ଅଙ୍କୁରି ବାଗ ସହ ବାଦଶାହ ଆକବରଙ୍କର ଡାଇନିଂ ହଲ୍ ମଧ୍ୟ ରହିଛି, ଯେଉଁଠାରେ କି ଆକବର ଭୋଜନ କରୁଥିଲେ। ଏହି କିଲ୍ଲାରେ ଥିବା ମୀନା ବଜାର ଓ ମୁମତାଜଙ୍କ ଶୀଶମହଲ ଏହି କିଲ୍ଲାର ସୁନ୍ଦରତାକୁ ଆହୁରି ବୃଦ୍ଧି କରୁଛି। ମଧ୍ୟ ଭାରତର ଇତିହାସକୁ ଜାଣିବାକୁ ଚାହୁଁଥିଲେ ଗୋଟେ ଥର ନିହାତି ଆଗ୍ରା ଫୋର୍ଟ ବୁଲିବାକୁ ଆସନ୍ତୁ। ସେ ତାଜମହଲ ହେଉ ବା ଆଗ୍ରାର କିଲ୍ଲା, ସବୁ ଜିନିଷ ସହିତ ଭାରତର କିଛି ନା କିଛି ସୁନ୍ଦର ସ୍ମୃତି ଯୋଡ଼ି ହୋଇ ରହିଛି। ବୋଧହୁଏ ଏହି ସୁନ୍ଦର ମହଲରେ ବୁଲିବା ପରେ ମୋ ଦେହରେ ରାଣୀଙ୍କର ଭୂତ ପଶି ଯାଇଥିଲା। ସେଥିପାଇଁ ମୁଁ ଜୁଲିରୁ ମଞ୍ଜୁଲିକା ହୋଇଯାଇ ଟାଣ ଖରାକୁ ଖାତିର ନ କରି ନିଜ ମଡେଲିଂ ଟ୍ୟାଲେଣ୍ଟକୁ ପ୍ରଦର୍ଶନ କଲି। ତାପରେ ବାହାରେ ସୁସଜ୍ଜିତ ହୋଇ ରଖାଯାଇଥିବା କାକୁଡ଼ି ଖାଇ ପୁଣି ଥରେ ରେଲୱେ ଷ୍ଟେସନକୁ ଫେରି ଆସି ରେଲୱେ ଷ୍ଟେସନରେ ଲଞ୍ଚ କାମଟାକୁ ସାରି ଦେଇଥିଲି। ୟା ପରେ ଆମେ କେଉଁ ଜାଗା ଯାଉଛୁ, ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ନମସ୍କାର।